ବେଳେବେଳେ ମୁଁ ଭାବେ, ଆଜିଠୁ 5 ବର୍ଷ ପରେ ମୁଁ କେଉଁଠି ଥିବି? ତ ରାଧେ ରାଧେ ସାଙ୍ଗମାନେ, ମୁଁ ଅମିତ। ଆଜି ନାଇଟ୍ ସିଫ୍ଟରେ ବସି ବସି ଏମିତି କିଛି ଭାବୁଥିଲି ଯେ ଲାଇଫ୍ କେତେ ଜଲ୍ଦି ବଦଳି ଯାଉଛି। କିଛି ବର୍ଷ ପୂର୍ବରୁ ମୁଁ ଭାବିନଥିଲି ଯେ ମୁଁ ଦିନେ ଫାୟାରମ୍ୟାନ୍ ଭାବେ କାମ କରିବି, କିନ୍ତୁ ମୁଁ ଆଜି ଏଇଠି ଅଛି। ଆଉ ସେତେବେଳେ ମୁଁ ଆଉ କିଛି କଥା ଭାବୁଥିଲି। ଯଦି ଲାଇଫ୍ ଏତେ ବଦଳି ପାରିଛି, ତାହେଲେ ଆଗାମୀ 5 ବର୍ଷରେ ଆଉ କେତେ ବଦଳି ପାରିବ? ମୋର ବି କିଛି ସ୍ୱପ୍ନ ଅଛି, କିଛି ଜିନିଷ ଅଛି ଯାହା ମୁଁ ପାଇବାକୁ ଚାହେଁ, କିଛି ଜାଗା ଅଛି ଯେଉଁଠି ମୁଁ ପହଞ୍ଚିବାକୁ ଚାହେଁ। କିନ୍ତୁ ଏବେ ସେସବୁ ବିଷୟରେ ମୁଁ ଅଧିକା ଭାବୁନି। ମୁଁ କେବଳ ଏତିକି ଭାବୁଛି, ଆଜି ମୁଁ ଯେଉଁ କାମ କରୁଛି ତାକୁ ପୁରା ମନ ଦେଇ କରିବି ଆଉ ପ୍ରତିଦିନ ନିଜକୁ ଟିକେ ଟିକେ ବେଟର୍ ବନେଇବି। କାହିଁକିନା ବଡ଼ ସ୍ୱପ୍ନ ଗୋଟେ ଦିନରେ ପୁରା ହୁଏନି, ପ୍ରତିଦିନର ଛୋଟ ଛୋଟ ଏଫର୍ଟରୁ ହିଁ ପୁରା ହୁଏ। ମୁଁ ଜାଣିନି ଆଗାମୀ 5 ବର୍ଷରେ ମୁଁ କେଉଁଠି ଥିବି, କିନ୍ତୁ ମୁଁ ଏତିକି ଜାଣିଛି, ମୁଁ ଆଜି ଯେଉଁଠି ଅଛି ସେଇଠି ଅଟକିକି ରହିବିନି। ଦେଖାଯାଉ ଆଗାମୀ 5 ବର୍ଷ ପରେ ଅମିତ କେଉଁଠି ପହଞ୍ଚୁଛି। ସେ ଯାହା ବି ହଉ, ଗୋଟେ କଥା ତ ପକ୍କା, ଜର୍ଣ୍ଣିଟା ବହୁତ ସୁନ୍ଦର ହେବ। ଏବେ ଆପଣ କମେଣ୍ଟ କରି କୁହନ୍ତୁ, ଆଜିଠୁ 5 ବର୍ଷ ପରେ ଆପଣ ନିଜକୁ କେଉଁଠି ଦେଖିବାକୁ ଚାହାନ୍ତି?